10,000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଅର୍ପଣ ଚାଉଳର କ'ଣ ହେବ ଭବିଷ୍ୟତ? କିଏ ମୁଣ୍ଡାଇବ ଅର୍ପଣ ଚାଉଳ ନଷ୍ଟ କରିବାର ମହାପାପ? ଚାଉଳ ନଷ୍ଟ କରିବାର ଉତ୍ତର ରଖିବ କିଏ? ଅର୍ପଣ ଚାଉଳ ପ୍ରସଙ୍ଗକୁ ନେଇ ଜଗନ୍ନାଥ ପ୍ରେମୀ ଖପା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ଆଲୋଚନା। ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କୁ ଅଧିକୃତ କଲା ଶ୍ରୀମନ୍ଦିର ପରିଚାଳନା କମିଟି। ସୁଆର ମହାସୁଆର ନିଯୋଗ ସହ ଆଲୋଚନା ପରେ ରାଜ୍ୟ ସରକାରକୁ ଦିଆଯିବ ପ୍ରସ୍ତାବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅର୍ପଣ ଚାଉଳକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କୁ ଅଧିକୃତ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ସୁଆର ମହାସୁଆର ନିଯୋଗ ସହ ବିଶେଷ ଆଲୋଚନା ପରେ ରାଜ୍ୟ ସରକାରକୁ ଉପଯୁକ୍ତ ପ୍ରସ୍ତାବ ଦେବ କମିଟି। ସେବାୟତ ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରସ୍ତାବ ଉପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କୌଣସି NGO କିମ୍ବା ଗରିବଙ୍କୁ ଦାନ କରିବା ସପକ୍ଷରେ ମତ ରଖିଛି ସୁଆର ମହାସୁଆର ନିଯୋଗ। ପରିଚାଳନା କମିଟି ପ୍ରସ୍ତାବ ପରେ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ କହିସାରିଛନ୍ତି ଆଇନ ମନ୍ତ୍ରୀ। ଅର୍ପଣ ଚାଉଳ ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସେହି ସମ୍ବନ୍ଧରେ ଆଜି ପରିଚାଳନା କମିଟି ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କୁ ଅଧିକୃତ କରିଛନ୍ତି ଯେ ଏହି ଅର୍ପଣ ଚାଉଳ ସମ୍ବନ୍ଧୀୟ ସେବା ସମ୍ପୃକ୍ତ ନିଯୋଗ ଯେତେ ବି ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ଏ ସମ୍ପର୍କରେ ସରକାରଙ୍କୁ ଯାହା ବି ଉପଯୁକ୍ତ ପ୍ରସ୍ତାବ ଦେବୁ ଏବଂ ସରକାର ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଅର୍ପଣ ଚାଉଳ ନଷ୍ଟ ହେଉଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ମହାପ୍ରଭୁଙ୍କୁ ଦାଣ୍ଡର ଭିକାରୀ ସଜେଇ ଦୁଆର ଦୁଆର ବୁଲି ଆଣିଥିବା ଚାଉଳର ଭବିଷ୍ୟତକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ବିଜେଡ଼ି ସରକାର, ପୂର୍ବ ବିଜେଡ଼ି ସରକାର ଏଭଳି ଭାବରେ କରିଦେଇଯାଇଛି ଯେ ଲୋକଟି ଖାଇବାକୁ ମୁଣ୍ଡେଇ ପାଉନାହାନ୍ତି, ତୋରାଣି ମୁଣ୍ଡେଇ ପାଇବାକୁ ପାଉନାହାନ୍ତି, କିନ୍ତୁ 10,000 କ୍ୱିଣ୍ଟାଲ ଚାଉଳକୁ ଯେଉଁମାନେ ଭକ୍ତ ଗୋଟେ ନିଜର ଭାବର ସହିତ ଭଗବାନଙ୍କ ପାଖକୁ ପଠାଇଥିଲା, ତାକୁ ନେଇକି ଭଗବାନଙ୍କ କାର୍ଯ୍ୟରେ ଲଗାଇ ପାରିଲେ ନାହିଁ। ସେ ତାକୁ କେଉଁଠି ଗୁଣ୍ଡିଚା ମନ୍ଦିର ହେଉ, କେଉଁ ଅନୁଷ୍ଠାନ ହେଉ, ସେଠି ରଖିକି ତାକୁ ପୋକ ଲଗାଇଦେଲେ। ଶୁଆର ମହାଶୁଆର ନିଯୋଗ ସେ ଚାଉଳକୁ ଗ୍ରହଣ କରି କିଭଳି ଭାବରେ କହିଲେ ଯେ ନାହିଁ ଆମେ ଆକୁ ରୋଷେଇ କରିକି ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ ଲଗାଇକିରି ବାଣ୍ଟିଦେବୁ, ଏ ଦାୟିତ୍ୱ ସେ ନେଲେ କାହିଁକି? ଆରେ ବିଜେଡ଼ିବାଲା ବ୍ୟଥିତ ହୋଇକିରି ଥିଲେ, ନଡ଼ିଆଟାକୁ ଶୁଆର ମହାଶୁଆରଙ୍କୁ ମୁଣ୍ଡରେ ବାଡ଼େଇ ଦେଲେ, ତେଣୁ ବର୍ତ୍ତମାନ ଶୁଆର ମହାଶୁଆର ନିଜକୁ ବି କିଛି କହିପାରୁନି, ସେଣୁ ସିଏ କହିଲେଣି ଦେଇଦିଅ ୟାକୁ ତାକୁ ଦେଇଦିଅ। ଆରେ ତୁମେ କଲ କାହିଁକି? ଏଡ଼େ ବଡ଼ ପାପ ଅର୍ଜନ କଲ କାହିଁକି? ତୁମେ ମୁଖ୍ୟ ଦାୟୀ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଯିଏକି ଏ ଚାଉଳକୁ ଗ୍ରହଣ କରିଛନ୍ତି ଏବଂ ଯିଏ ଏ ଚାଉଳ ଯେତେବେଳେ ଦେଲେ ତାହା କିଭଳି ଭାବେ ଖର୍ଚ୍ଚ ହେବ, କେଉଁ ବାଟରେ ଖର୍ଚ୍ଚ ହେବ, ସେ ପ୍ରକାର କୌଣସି ପ୍ରକାର ନୀତି ନିର୍ଦ୍ଧାରଣ କରା ନଯାଇ ଅନ୍ଧା ଦୁନିଆ ଭାବେ ଚାଉଳକୁ ଗ୍ରହଣ କରାଯିବା ଏବଂ ତାକୁ FCI ଗୋଦାମରେ ରଖିକିରି ନଷ୍ଟ କରିଯିବାରେ ମୋର ସ୍ପଷ୍ଟ ମତ ହେଉଛି ତତ୍କାଳୀନ ଅଣ ଓଡ଼ିଆ ଶ୍ରୀମନ୍ଦିର ପ୍ରଶାସକ ଏବଂ ତତ୍କାଳୀନ ଅଣ ଓଡ଼ିଆ ରାଜ୍ୟର ଯିଏ ପରିଚାଳକ ଥିଲେ ସେହି ମିଳିତ ଭାବରେ ଯାଇ ଏହାର ବିଧିବଦ୍ଧ ତଦନ୍ତ କରାଯାଉ। ସେପଟେ ଝାରସୁଗୁଡ଼ା ଜିଲ୍ଲାର 3 ପୌର ପରିଷଦ ଓ 5 ବ୍ଲକ ଅଞ୍ଚଳରେ 7 ଧରି ବୁଲିଥିଲା ଏହି ଅର୍ପଣ ରଥ। ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ହୋଇଛି, ହେଲେ ବିନା ଟେଣ୍ଡରରେ ସମସ୍ତ କାମ କରାଯାଇଥିବାରୁ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ହିସାବ କାହାରି ପାଖରେ ନାହିଁ। ଅର୍ପଣ ରଥ ପରିକ୍ରମାଠାରୁ ଆରମ୍ଭ କରି ଆରମ୍ଭ ଓ ଶେଷ ଦିନ ପ୍ରସାଦ ବଣ୍ଟନ, ପ୍ରତି ୱାର୍ଡରେ ସଂକୀର୍ତ୍ତନ, ପୁରୀରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣର ସିଧା ପ୍ରସାରଣ, ପୁରୀ ନେଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଇବା ଭଳି କାର୍ଯ୍ୟକ୍ରମ ହୋଇଥିଲା। ଏଥିପାଇଁ ସହରାଞ୍ଚଳର ପ୍ରତି ୱାର୍ଡରେ ସର୍ବାଧିକ 2 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିବା ନେଇ ଗାଇଡ୍ଲାଇନ୍ ଆସିଥିଲା। ଗ୍ରାମାଞ୍ଚଳରେ ମଧ୍ୟ ଅନୁରୂପ ନିୟମ ଲାଗୁ ହୋଇଥିଲା। ଜିଲ୍ଲାବ୍ୟାପୀ ତିଆରି ହୋଇଥିବା 20 ରଥ ପାଇଁ ବିନା ଟେଣ୍ଡରରେ ଗାଡ଼ି ଲାଗିଥିବା ଜଣାପଡ଼ିଛି। ପ୍ରତ୍ୟେକ ୱାର୍ଡରେ ସେମାନେ ହାରାହାରି 15-20 ଲକ୍ଷ ଟଙ୍କା ଲେଖା ଦେଇଥିଲେ କି ତୁମେମାନେ ଗାଡ଼ି ବୁଲାଅ, ଚାଉଳ ସଂଗ୍ରହ କର, ପ୍ରଚାର କର, ସରକାର ପ୍ରଚାର ହେଉଥିଲା। ଏଇଟା ସରକାରୀ ଖର୍ଚ୍ଚରେ ବୋଧେ 4-5 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହୋଇଛି ଝାରସୁଗୁଡ଼ା ଜିଲ୍ଲାରେ। ସାରା ଓଡ଼ିଶାରେ ଏଇଭଳି କେତେ ଟଙ୍କା ସେମାନେ ଏଇଭଳି ସରକାରୀ ପଇସାକୁ ଚଳୁ କରୁଛନ୍ତି ନିର୍ବାଚନ ନାଁରେ, ବୈତରଣୀ ପାର ହେବା ନାଁରେ। ତେଣୁ ଏହା ଇ ଯେଉଁ ଭଳିଆ ଦୁର୍ନୀତି କରିକିରି ଯାଇଛନ୍ତି ବା ଯେଉଁ ଅର୍ପଣ ରଥ ବୁଲୁଥିଲା ସେ ଚାଉଳ କାହିଁକି ବୁଲୁଥିଲା, କ'ଣ ପାଇଁ ଜଗନ୍ନାଥ କହିଥିଲେ କି କେବେ, ତାର ଟେଣ୍ଡର କେବେ ହେଇଥିଲା କି, କେଉଁଠି ହେଇଥିଲା, କେତେ ଟଙ୍କାରେ ହେଇଥିଲା, କ'ଣ ପାଇଁ କରା, କେତେ ସଂଗ୍ରହ କରାହେଲା, କେତେ ସରକାର ତହବିଲ ଖର୍ଚ୍ଚ ହେଲା,
ସେ ବାବଦରେ କିଛି ବିଲ୍ ପାସ୍ ହୋଇଥିଲା କି? ଜଗନ୍ନାଥଙ୍କର ନାଁରେ, ଜଗନ୍ନାଥଙ୍କର ନାଁରେ ଓଡ଼ିଆମାନଙ୍କର ଭାବାବେଗ ସହିତ ଖେଳିବା ତାଙ୍କର ଅଭ୍ୟାସ, ଆଉ ଏମିତି ଭାବରେ ସେଟାକୁ ସରକାରୀ ପ୍ରୋଗ୍ରାମ ହିସାବରେ ଦେଖେଇକରି ଲୋକମାନଙ୍କୁ ଯେଉଁ ଠକିଛନ୍ତି, ଖର୍ଚ୍ଚ କରାଇଦେଇଛନ୍ତି, ଯାହାକୁ ପେମେଣ୍ଟ କରାହେଇନି, ସେ ଜିନିଷଟା ତାଙ୍କର ସରକାରରେ ସେଇଟା ପେମେଣ୍ଟ କରିଲେନି, ଏବେ ସେଇଟା କିଏ ପେମେଣ୍ଟ କରିବ, କ'ଣ କରିବ, ଯାହା ପାଇଁ କି ବିଧିବଦ୍ଧ ଭାବରେ କୌଣସି କାଗଜପତ୍ର ହେଇନି। ଅର୍ପଣ ରଥ ନାଁରେ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ରାସ୍ତାରେ, ଘାଟରେ, ଠେଲାରେ ଯେଉଁ ବ୍ୟବସ୍ଥା କଲେ ତାର ପରିଣାମ ଆଜି ଭୋଗିଛନ୍ତି, ଏବଂ ବିଗତ ଦିନରେ ଯେଉଁ ଯେଉଁ ଦୁର୍ନୀତି ହୋଇଛି ସବୁ ଦୁର୍ନୀତିର ଧୀରେ ଧୀରେ କରିକିରି ପେଡ଼ି ଖୋଲିବ। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଓଡ଼ିଶାବାସୀଙ୍କର ଯିଏ ଲୁଟ୍ କରିଛି ତାକୁ ନିଶ୍ଚିତ ଭାବରେ ଲୋକଲୋଚନ ସାମ୍ନାକୁ ଅଣାଯିବ ଏବଂ ଉଚିତ ବ୍ୟବସ୍ଥା ମଧ୍ୟ କରାଯିବ। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ତତ୍କାଳୀନ ବିଜେଡ଼ି ସରକାର ମହାପ୍ରଭୁଙ୍କୁ ଦାଣ୍ଡର ଭିକାରୀ ସଜାଇ ଅର୍ପଣ ରଥ ବୁଲାଇଥିଲା। ଏବେ ଅର୍ପଣ ଚାଉଳ ନଷ୍ଟ ହେବାକୁ ବସିଛି, ଯାହା ଜଗନ୍ନାଥ ପ୍ରେମୀଙ୍କୁ ହତାଶ କରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।